ଆଜି ବିଧାନସଭାରେ ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଛି ଫଳରେ ଲକ୍ଷାଧିକ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ନିର୍ଯାତନାର ଶିକାର ହେଉଛନ୍ତି ଏନେଇ ସରକାର ନିରବ ଦ୍ରଷ୍ଟା ସାଜିଥିବା ମୁଲତବୀ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ସେହିଭଳି ଆଜି ପ୍ରଶ୍ନକାଳରେ ପଞ୍ଚାୟତରାଜ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ जङ्गल परिवेश गृह निर्माण पौर उन्नयन श्रम कर्मचारी राज्य बिमा संसदीय व्यापार आइन आदि विभाग उपरे। ଆଲୋଚନା ହେବ ଏହା ସହ ସ୍କୁଲ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବ ଗତକାଲି ନାବାଳିକା ନିଖୋଜ ଓ ଦୁଷ୍କର୍ମ ଘଟଣାକୁ ନେଇ ଗୃହରେ ହଙ୍ଗାମା ହେବା ସହ ବାରମ୍ବାର ଗୃହକୁ ମୁଲତବୀ ରଖାଯାଇଥିଲା ବାଚସ୍ପତି ଏ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିଥିଲେ ବି ତାହା ବିଫଳ ହୋଇଥିଲା ଆଜି ମଧ୍ୟ ବିରୋଧୀ ସେହି ପ୍ରସଙ୍ଗ ଉଠାଇ ପାରନ୍ତି ବିଧାନସଭା ଅଧିବେଶନ ସ୍କୁଲ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଜି ଆଲୋଚନା ହୋଇପାରେ ବିଭିନ୍ନ ବିଭାଗକୁ ନେଇ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ବେକାରୀ ସମସ୍ୟା ନେଇ ବିଜେପିର ମୁଲତବୀ ପ୍ରସ୍ତାବ ଆସିପାରେ ଏଭଳି କିଛି ଚର୍ଚ୍ଚା ହେଉଛି ଯେଭଳି ଭାବରେ ରାଜ୍ୟରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି ତା ଉପରେ ଆଲୋଚନା କରିବା ପାଇଁ ବିରୋଧୀ କହିପାରନ୍ତି କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଭଳି ଭାବରେ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ୁଛି ଏ ପ୍ରସଙ୍ଗରେ ବିଜେପି ଆଜି ମୁଲତବୀ ପ୍ରସ୍ତାବ ଆଣିପାରେ ଏବଂ ଏ ପ୍ରସଙ୍ଗରେ ଆଲୋଚନା ହୋଇ আজ বিধানসভা অধিবেশন কিন্তু বিধানসভা অধিবেশন যদি প্রশ্নকাল দেখবা তবে স্বাভাবিক ঢঙ্গে অনেক থর কার্যক্রম করা যাচ্ছি বা বিভিন্ন প্রসঙ্গে আলোচনা করা যাচ্ছে বিরোধী বেশ ভালো প্রসঙ্গ উঠাউন্ট কিন্তু গতকাল টিকি চিত্র অলগা দেখ বারম্বার গৃহকু মুলতবি এভাবে ক্ষেত্রে আজ গৃহকার্য স্বাভাবিক হেছি কি না নজর রয়েব কারণ যেহেতু বাচস্পতি সর্বদলীয় বৈঠক ডাকিলে সেই বৈঠক হয়ে পজি গৃহকার্য स्वाभा नजर रि के उं प्रसंग उठूँ आज विधानसभा नजर रेब आज अनेक गुरुत्वपूर्ण विभाग रही विभाग पर आज आलोचना होती बीजेपी विभिन्न विभाग को नहीं प्रश्नोत्तर कार्यक्रम कर सूचना सामना को आसकरी बेकारी समस्या नहीं बीजेपी मुलतवी प्रस्ताव ए प्रसंग सरकार पक्षर कौन आलोचना नजर र

ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି କିନ୍ତୁ ଗତକାଲି ଠାରୁ ଯୋଉଭଳି ଭାବରେ ହଟ୍ଟଳ ନାରବାଜି ଲାଗି ରହିଥିଲା ଏବଂ ଗୃହ ମଧ୍ୟ ଭାଗରେ ବିଜେପିର ସଦସ୍ୟମାନେ ଧାରଣା ଦେଇଥିଲେ ଏବଂ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସର ବିଧାୟକ ମାନେ ଧାରଣା ଦେଇଥିଲେ ଅପରାହ୍ନରେ ଯେଉଁ ଅପରାହ୍ନରେ ଯେଉଁଭଳି ଭାବରେ ଅଚଳାବସ୍ଥା ସୃଷ୍ଟି ହେଇଥିଲା ଯାହା ଆଜି ସୂଚନା ରହିଛି ଆଜି ପ୍ରଶ୍ନକାଳ ଆରମ୍ଭରୁ ସେହି ପ୍ରସଙ୍ଗ ପୁଣି ଉଠାଇ ଉଠାଇ ପାରନ୍ତି ବିରୋଧୀ ଦଳମାନେ କାରଣ କାଲି କଂଗ୍ରେସ ଓ ବିଜେପି ଗୋଟିଏ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଥିଲେ ଏବଂ ଆଲୋଚନା କରିବା ଦାବି କରିଥିଲେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୃହରେ ଆଇନ ଶୃଙ୍ଖଳାରେ ବିବୃତ୍ତି ରଖିସାରିବା ପରେ ମଧ୍ୟ ସେମାନେ ଯେଉଁଭଳି ଭାବରେ ଶିଶୁ ନିଖୋଜ ଏବଂ ନାବାଳିକାମାନେ ଦୁଷ୍କର୍ମ ଶିକାର ହେଉଛନ୍ତି ଏବଂ ତିନି ମାସରେ ପାଞ୍ଚଶହ ଶିଶୁ ନିଖୋଜ ଥିବାବେଳେ ତାଙ୍କର ମାତ୍ର ସନ୍ଧାନ ହେଇଛି ଅଣାଅଶୀ ଜଣଙ୍କର তে এই প্ৰসংগৰে কিভি ভাৱে মুখ্যমন্ত্ৰী কয়ে যে আইন শৃংখলা ব্যৱস্থা ঠিক অতি তাক অডি বস্তু বিৰোধী যে এই বিষয়ৰ প্ৰসংগৰে আলোচনা কৰা বিৰোধী দাবী বাচসতি ন শুনিব সন্তি হটগ লাগি ৰ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି କିନ୍ତୁ ଆଜି ଯାହା ସୂଚନା ରହିଛି ପ୍ରଶ୍ନ ଆରମ୍ଭରୁ ସେମାନେ ପୁଣି ସେହି ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିପାରନ୍ତି ଏବଂ ଘୋରେ ପୁଣି ସେହିଭଳି ଭାବରେ ଅଚଳାବସ୍ଥା ସୃଷ୍ଟି କରିପାରନ୍ତି କାରଣ ସେ କାଲିଠାରୁ ଚେତାବନୀ ଦେଇସାରିଛନ୍ତି ବାଚସ୍ପତି କି ଯଦି ଆମର ଦାବି ଅନୁଯାୟୀ କୌଣସି ବାଚସ୍ପତି କୌଣସି ନିଷ୍ପତ୍ତି ନ ନିଅନ୍ତି ତାହେଲେ ଏହିପରି ଅଚଳାବସ୍ଥା ଲାଗି ରହିବ তা সৈতে আজি মতেক গুৰুত্বপূৰ্ণ বিভাগৰ প্ৰশ্নোত্তৰ কাৰ্যক্ৰম ৰ বেকাৰী সমস্যা উপৰ মূলতী প্ৰস্তাৱ আহিছে আলোচনা হৈ পাৰি দুইদিন ধৰি বিশেষ কৰি আপোনাৰ আজি দেখিব গ্ৰাম্য উন্নয়ন পৌৰ পৌৰ এখন গৃহ নিৰ্ণ প্ৰসংগ ৰত পানীয় জল বিভাগৰ প্ৰশ্নোত্তৰ কাৰ্যক্ৰম তুৰুত্বপূৰ্ণ বিভাগ গুড়িকৰ প্ৰশ্নোত্তৰ কাৰ্যক্ৰমি এই বিভাগ গুড়িকা মানে পানীয় জল সমস্যা ৰা মানে অনেক সমস্যা ৰ উত্থাপন হৈপাৰিব য' বিধ স্থানীয়িয় সমস্যা্যা উঠাই পাৰিব মন্ত্ৰী ঠাৰু স্পষ্টীকৰণ মাগি পাৰিব কিন্তু যোনভাৱ ভাৱেৰে গত কাল এইভি অচলাৱস্থা লাগি ৰ আজি বোধহয়ে যোন প্ৰশ্নকা স্বাভাৱিক চালি আছুৰা যেতিয়া যা ঘটিলে जते जो प्रसङ्ग ले विरोधी चाहँदै प्रश्नकाल स्वाभाविक हो आलोचना हो स्थानीय समस्या सम्पर्क समाधान आसो एवं आसु मन्त्र स्पष्टीकरण चाहँदै कि जहां आज सूचना रहेछ आज प्रश्नकाल चली चालिपार अस्वाभाविक अवस्था सृष्टि हो पृष्स अपराहरमा आज स...

ଆଇନ ଶୃଙ୍ଖଳାକୁ ନେଇକରି ଯେଉଁଭଳି ଭାବରେ କଂଗ୍ରେସ ବିଜେପି ଏକାଠି ହୋଇଛନ୍ତି ଏବଂ ଏକାଶ୍ୱର ଉଠଉଛନ୍ତି অটল ৰ প্ৰসংগৰে আলোচনা কৰা বিৰোধী মানে অডি বসুন এনেই শাসক দল পক্ষ কি প্ৰত্ৰিয়া আছু কি যে কম চে কম এই প্ৰসংগৰে কি প্ৰশ্ন কালৰে আলোচনা কৰা পুনি থাকে गतल तो पर आज देख देख तो सरकारी दल पक्ष कथा हूं जेहेतु बाचस्पति निर्देश दे सारी रुलींग सरकार ଗୃହରେ ବିବୃତ୍ତି ରଖିବେ ଏ ପ୍ରସଙ୍ଗରେ ଯେ ପ୍ରକୃତ ଘଟଣା ଘଣ ଘଟିଛି ଏବଂ କିଭଳି ଭାବରେ ଶିଶୁ ନିଖୋଜ କେତେ ଶିଶୁ ଉଦ୍ଧାର ହୋଇଛନ୍ତି ଏ ପ୍ରସଙ୍ଗରେ ସରକାର ଗୃହରେ ବିବୃତ୍ତି ରଖି ପ୍ରସ୍ତୁତ ଅଛନ୍ତି କିନ୍ତୁ ଯେହେତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ଷ୍ଟେଟମେଣ୍ଟ ରଖିସାରିଛନ୍ତି ଏବଂ ବାଚସ୍ପତି ପୁଣି ଆଉଥରେ ସରକାରଙ୍କୁ ନିର୍ଦ୍ଦେଶିତ ଷ୍ଟେଟମେଣ୍ଟ ରଖିବା ପାଇଁ ବିରୋଧୀ ଦଳମାନଙ୍କ ଭରସା ପାଉନି ଏଭଳି ଷ୍ଟେଟମେଣ୍ଟରେ ବିରୋଧୀ ବିରୋଧୀ ଦଳମାନଙ୍କ ଦାବି ଯେ ଗୃହରେ ଆଲୋଚନା କରାଯାଉ ଯେତେ ଷ୍ଟେଟମେଣ୍ଟ ପରେ ଯେତେବେଳେ ଯେତେବେଳେ ନିଜେ ସରକାର କହୁଛନ୍ତି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଅଛି କୌଣସି ଅସୁବିଧା ନାହିଁ ତେଣୁ ସେ ପରିପ୍ରେକ୍ଷୀରେ ପ୍ରତିଦିନ କେଉଁଠି ନା କେଉଁଠି ଗୋଟେ ଦୁଷ୍କର୍ମ ହେଉଛନ୍ତି ଜଣେ ମହିଳା ଏବଂ ଗୋଟେ ନାବାଳିକା ଦୁଷ୍କର୍ମ ଶିକାର ହେଉଛନ୍ତି ଯେଉଁଭଳି ଭାବରେ ଦୁଇ ଆଜି ମଧ୍ୟ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଆହୁରି ଅନୁଗୁଳରେ ମଧ୍ୟ ଭବାନୀପାଟଣାରେ ମଧ୍ୟ ବିଭିନ୍ନ ଘଟଣା ସାମ୍ନାକୁ ଆସୁଛି ସେଥିପାଇଁ ବିରୋଧୀମାନେ ଅଢ଼ି ବସିଛନ୍ତି ଯେ ସରକାର ପ୍ରକୃତରେ ପଦକ୍ଷେପ କ'ଣ ନେଇଛନ୍ତି কভিমুখ্য ৰহতি ভাৱে নজৰ ৰ কি নাই বহুত বহুত ধন্যবাদ লক্ষ্মী দূচনা